କ'ଣ କହିମି ସାଙ୍ଗମାନେ, ଦୁଃଖଦ କଥା। ସବୁବେଳେ ବାପା ମାଆ କହୁଥିଲେ କିଛି ଗୋଟେ କର, କିଛି ଗୋଟେ କର, ଲୋକ ଯଦି ପ୍ରଶଂସା କରିବେ ତାଙ୍କ କଥା ମାନୁନି, ବିନ୍ଦାସ ଖାଇବି ବୁଲୁଛନ୍ତି। ଦିନେ ରାଗି ଲୁଗାକି ମାନିକି ବାହା ହେଇଗଲି, ଏ ଘରର ବୋହୂ ହେଇଗଲି। କି ଭୁଲ କନି ସେ ବି ମାନୁଥିଲେ, ବିଭିନ୍ନ ମାନୁଥିଲେ ହେଇଥାନ୍ତା ପ୍ରଶଂସା। ତା ସହିତ ରିସ୍ତା ମୋର କ'ଣ? ପ୍ରଶଂସା ନାହିଁ, ଦୂର ବନ୍ଧୁ ସମ୍ପର୍କ ତା ସହିତ ମନେ ନାହିଁ। ଯେତେ ଚିକଣ ଚାକଣ କରି କାମ କଲେ ବି ଅଲଗା ପ୍ରକାର ପ୍ରଶଂସା ହେଉଛି, ବୁଝିପାରୁଥିବେ। କାହିଁ ମାନୁଛନ୍ତି ଯେ ବାପା ମାଆଙ୍କ କଥା ପସ୍ତଉଛି। ବିନ୍ଦାସ ଖାଇ ପିଇ ଘରେ ଶୋଇଥାନ୍ତି।